ବିଧାନସଭାର ଷଷ୍ଠ ଦିନରେ ଉଠିଲା ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ପାର୍ଲେଖାମୁଣ୍ଡି ବନ ଅଧିକାରୀ ତଥା ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନେଇ ଏବେ ଗଜପତି ଜିଲ୍ଲା ଉଠୁଛି ପଡ଼ୁଛି। ଯାହା ରହିଛି ଖବର, ଦୀର୍ଘ ଦେଢ଼ ମାସ ହୋଇଗଲାଣି ଘଟଣାର ଖିଅ ପାଉନି କ୍ରାଇମବ୍ରାଞ୍ଚ ଟିମ୍। ଦିନ ଗଡ଼ିବା ସହିତ ଏସ୍ସିଏଫ୍ ମୃତ୍ୟୁ ମାମଲା ମଧ୍ୟ ଦବି ଦବି ଯାଉଥିଲା ବେଳେ ବର୍ତ୍ତମାନ ବିଧାନସଭା ଅଧିବେଶନର ଷଷ୍ଠ ଦିନରେ ସୌମ୍ୟରଞ୍ଜନ ମୃତ୍ୟୁକୁ ନେଇ ତାତି ଦେଖିବାକୁ ମିଳିଛି। ଗୃହରେ ଉଠାଇଛନ୍ତି ଖୁଦ୍ ପାର୍ଲେଖାମୁଣ୍ଡି ବିଧାୟକ କେ ନାରାୟଣ ରାୟ। ବିଧାୟକଙ୍କ କହିବା ଅନୁସାରେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ତଦନ୍ତ କରୁନାହିଁ। ଘଟଣାକୁ ଦେଢ଼ ମାସ ଉପରେ ହେଲାଣି, ତଥାପି ପ୍ରକୃତ ଘଟଣା କ'ଣ ଘଟିଥିଲା ତାହା ଜଣାପଡ଼ୁନାହିଁ। ଏପଟେ ମାମଲାର ଡିଏଫ୍ଓ ସିଧାସଳଖ ସମ୍ପୃକ୍ତି ରହିଛି ବୋଲି ବାରମ୍ବାର ଅଭିଯୋଗ ପରେ କାହିଁକି ତାଙ୍କ ବାସଭବନରେ ତାଙ୍କୁ ଜେରା କରାଯାଉଛି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏସବୁ ସହିତ ଡିଏଫ୍ଓ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ହୋଇଛି ବିଧାନସଭାରେ। ଗଜପତି ଜିଲ୍ଲାରୁ ଦତ୍ତଚନ୍ଦନ କାଠ ରାଜ୍ୟ ବାହାରୁ ଚାଲାଣ କରାଯାଉଛି ଓ ଏସବୁ ଡିଏଫ୍ଓଙ୍କ ଅଗୋଚରରେ ହେଉଛି, ମାତ୍ର ସରକାର ଡିଏଫ୍ଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସାଧାରଣ ଲୋକ ଏବେ ଡିଏଫ୍ଓଙ୍କୁ ନେଇ ତାଗିତି ବା ତାତିଲା ଆରମ୍ଭ କଲେଣି, ତଥାପି କାହିଁକି ଡିଏଫ୍ଓଙ୍କର ବଦଳି କରାଯାଉନି ବୋଲି ଆଜି ଏ ନେଇ ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗଜପତି ବିଧାୟକ କେ ନାରାୟଣ ରାୟ।